ଅଧିକାଂଶ ମହିଳା କେଉଁ ପୋଜିସନରେ ଗିହା ଖାଇବାକୁ ପସନ୍ଦ କରନ୍ତି? ଅଧିକାଂଶ ମହିଳା କେଉଁ ପୋଜିସନରେ ଗିହା ଖାଇବାକୁ ପସନ୍ଦ କରନ୍ତି? ବାଣ୍ଡ ଉପରେ ବସିକି। ବାଣ୍ଡ ପୁରା ଭିତରକୁ ପଶିଗଲେ ଝିଅର ଆଖି କାହିଁକି ବନ୍ଦ ହୋଇଯାଏ? ବାଣ୍ଡ ପୁରା ଭିତରକୁ ପଶିଗଲେ ଝିଅର ଆଖି କାହିଁକି ବନ୍ଦ ହୋଇଯାଏ? ଜୋରସେ କଷ୍ଟ ହେବା କାରଣରୁ। ଗେହିଲା ବେଳେ ଝିଅକୁ ସନ୍ତୁଷ୍ଟ କରିବା ପାଇଁ ତାର କେଉଁ ଅଙ୍ଗକୁ ଚିପିବା ଉଚିତ? ଗେହିଲା ବେଳେ ଝିଅକୁ ସନ୍ତୁଷ୍ଟ କରିବା ପାଇଁ ତାର କେଉଁ ଅଙ୍ଗକୁ ଚିପିବା ଉଚିତ? ତାର ଦୁଧକୁ ଚିପିବା ଉଚିତ। ଗିହାର ମଜା ଆସିଗଲା ପରେ ଝିଅମାନେ କେଉଁ ଇସାରା ଦେଇଥାନ୍ତି? ଗିହାର ମଜା ଆସିଗଲା ପରେ ଝିଅମାନେ କେଉଁ ଇସାରା ଦେଇଥାନ୍ତି? ଦୁଇ ଗୋଡ଼କୁ ଭଲସେ ଫାଡ଼ିକି ଦେଖାନ୍ତି।